घातक थिला मेघनादर एक्टिंग एक्टिंग एमिती थिला विश्वास करिबा को केही भी बाध्य होइजिबो आउ चतुर्थी पूर्वरु चतुर्थी जेमिती न हो आउ ता परिचय जेमिती समस्तक सामना रे न फिटु सेथि पई मेघनाद करथिला मेंस हेजिबार अभिनय आज्ञा हां आपणक कान भी ताब्दा हेजिबो सुनला बेलकु किंतु कथाटी एबे एभळी किछि सामना को आसीछि एवं ए कथा कहिछंती तांक पडिसा घर माउसी ଭାଇକି ଆସିଲା ପରେ ମୁଁ ସକାଳୁ ଉଠି ଯାଇକି ମୁଁ କହିଲି ବହୁତ ଆସିଥିଲା ତାଙ୍କ ଘର ପାଖକୁ ଉଠିଗଲା ହେଇଗଲା ତାଙ୍କ ଘରେ ଯାଇଛି ହେଇ ଘର ପାଖରେ ଯାଇଛି ମୁଁ ସେଠି ଗଲି ଯାଇକିରି ମୁଁ କହିଲି ଇଏ ବୋଉ ନା ତିଲାଟା ନା ଲୋ ନା ଇଏ ଝିଅଟା ନା ତିଲାଟା ହଁ ହେଲା ସିଦୁର ଫିଦୁର ଆଇଲା ଇଏ ନାଇଁ ଦେଲା ନେଇକିରି ନାଇଁ ଦେଇକିରି କ'ଣ କରିଲା କ'ଣ କଲା ନା ଇଏ ଆସିଲା ତାଙ୍କ ଘରେ ଆସିବା ପରେ ଆମେ ସବୁ ଲୋକ ଯେ ବିଶ୍ୱାସ ହେଉନି ଆମକୁ ଦେଖନି ଭଲ କି ଇଏ ତିଲ ତିଲାଟା ନା ପୁଅଟା ଆମେ ଯେତେବେଳେ ଦେଖୁନୁ ସିଏ କ'ଣ କରିଛି ନା ମୁଁ କହିଲି ପିଛା ନାଗିଛି ବୋଲିକି ପାଇଖାନା ଯାଇଛି ବେଲେଟ୍ରେ ବେଲେଟ୍ ଗୋଟେ ରଖିଛି ଆଗେ କାଟିକିରି ସେ କହିଛି ମୋର ମେସ୍ ହେଇଛି ହେବା ପରେ ଆମେ ଯେତେବେଳେ ଦେଖିନୁ ହାତ ମାରିନୁ ସିଏ ପୋଷାକୁ କ'ଣ କରିଦେଇଛି ନା ସେ ଏଇରକମ କରିଦେଇଛି କି ପିଲା ଭଳିଆ କରିଦେଇଛି ଏର କରିଦେଇଛି ଦେଖି ଭଳିଆ କରିଦେଇଛି ଏର କରିଦେଇଛି ଦେଖି ଆମେ ହାତ ଦେଇକି ଦେଖୁନୁ ଶୁଣିଲେ ତ ଯେଉଁଦିନ ଚତୁର୍ଥୀ ହୋଇଥାନ୍ତା ସେଇଦିନ ହିଁ ବ୍ଲେଡ୍ରେ ନିଜ ଶରୀରର କୌଣସି ଏକ ଭାଗକୁ କାଟି ରକ୍ତ ବାହାର କରିଥିଲା ମେଘନାଦ ଓର୍ଫ ମେଘନା ଆଉ ଏହା ସହିତ ନିଜ ଶାଢ଼ୀରେ ବି ଲଗେଇଥିଲା କହିଥିଲା ଅନ୍ୟମାନଙ୍କୁ ଯେ ମୋର ମେନ୍ସ ହେଇଛି ବା ଋତୁସ୍ରାବ ହେଇଛି ଏବଂ ଋତୁସ୍ରାବରେ ଶାରୀରିକ ସମ୍ପର୍କ ରଖିବା ପାପ ବା ଏହା କଲେ ଶରୀର ଉପରେ ବି ଏହାର ଗଭୀର ଖରାପ କ୍ଷତି ପଡ଼ିଥାଏ ତେବେ ଏସବୁ କରି ସେ ଏଡ଼େଇ ଦେବାକୁ ଚାହୁଁଥିଲା ଆଲୋକ ସହିତ କୌଣସି ବି ପ୍ରକାରର ଶାରୀରିକ ସମ୍ପର୍କ କିନ୍ତୁ ଅନ୍ୟପଟେ ମେଘନାଦ ନିଜେ କହିଥିଲା ଯେ ଆଲୋକ ଚାହୁଁଥିଲା ଯେ ତା ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ପାଇଁ ସେ କହୁଥିଲା ତୁ ପୁଅ ହ କି ଝିଅ ହ ମୁଁ ତୋ ସହିତ ସଂସାର କରିବି ଏକଥା ନିଜେ ମାନିଛି ମେଘନାଦ ଓର୍ଫ ମେଘନା ତେବେ ଏ କଥାଟି ନିଶ୍ଚିତ ଭାବେ ହାସ୍ୟାସ୍ପଦ ଲାଗୁଥିବା ବେଳେ ଅନ୍ୟ ପକ୍ଷରେ ସାଂଘାତିକ ଲାଗୁଛି କାହିଁକିନା ମେଘନା ଏହି ଯୁବକଟିକୁ ଫସେଇ ଦେବାକୁ ଚେଷ୍ଟା କରୁଥିଲା 24 ତାରିଖରେ ଆଲୋକ ଚଣ୍ଡିଖୋଲରେ ପହଞ୍ଚି ମେଘନାକୁ ପୂର୍ବ କଥା ହିସାବରେ ଆସି ନେଇଯାଇଥିଲା ଆଉ ସେଠାରୁ ଉଭୟ ବାସୁଦେବପୁରର କଣିଆ ଅଞ୍ଚଳକୁ ଆସିଥିଲେ ସେଠାରେ ଭୋଜି ଭାତ ହୋଇଥିଲା ମାମୁଁ ଘରେ ବୋହୂର ପରିଚୟ ବି ଦେଇଥିଲା ଆଉ ଆଲୋକଙ୍କ ଭାଉଜ ଉଭୟଙ୍କୁ ବନ୍ଦାପନା କରି ସ୍ୱାଗତ ବି କରିଥିଲେ କିନ୍ତୁ ଏହାପରେ ଯେତେବେଳେ ଭୋଜି ଭାତ ଚାଲିଥିଲା ସେଠାରେ ପହଞ୍ଚିଥିଲେ ମେଘନାଦକୁ ଚିହ୍ନିଥିବା ଜଣେ ବ୍ୟକ୍ତି ଅର୍ଥାତ୍ ବିନୋବାଭାବ ଗ୍ରାମର ସବିତା ମଣ୍ଡଳ ଆଉ ସେ ହିଁ ଖୁଲାସା କରିଥିଲେ ଯେ ଇଏ ମେଘନା ନୁହେଁ ମେଘନାଦ ଆଉ ସେଇଠାରେ ହିଁ ସବୁକିଛି ଫସର ଫାଟିଯାଇଥିଲା ଆଉ ଏ କଥାକୁ ଅତି ଚତୁରତା ସହିତ ଲୁଚେଇବାକୁ ବି ଚେଷ୍ଟା କରିଥିଲା ମେଘନାଦ କିନ୍ତୁ ପରବର୍ତ୍ତୀ ସମୟରେ ଧରା ପଡ଼ିଯାଇଥିଲା ଏମିତିକି ସେ ନିଜର ସବୁ ହାବଭାବ ଏଭଳିକି ନିଜର ଋତୁସ୍ରାବ ହୋଇଥିବା ମିଛ କଥା ବି କହିଥିଲା ଏସବୁ କଥା ହିଁ କହିଦେଉଛି କିଭଳି ମାରାତ୍ମକ ଥିଲା ଏଇ ମେଘନାଦ ଓର୍ଫ ମେଘନାର ପ୍ଲାନିଂ ଦେଖିବାକୁ ବାକି ରହିଲା କେବେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ଆଗକୁ କିଭଳି ତାର ଜାଲରେ ଆଉ କେହି ଯେ ନ ଫସନ୍ତୁ ତାହା ବି ଦେଖିବାକୁ ପଡ଼ିବ ନହେଲେ ଆହୁରି ଅନେକ ଯେ ଫସିବେ ତା ଜାଲରେ ତାର କୌଣସି ସନ୍ଦେହ ନାହିଁ ବ୍ୟୁରୋ ରିପୋର୍ଟ ପ୍ରତିଦିନ ଟିଭି ଏ ଜୀବନ ସାଥି ପୁଣି ଜୀବନର ଦେଖା ହେଲା ମୋତେ ସାଇ ସବୁରୀ ହସ୍ପିଟାଲ ବାଳକାଟି ଭୁବନେଶ୍ୱର ଆମର ଏହିପରି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।